ଜୀବନରେ କାହାକୁ ଦୋଷ ଦିଅନ୍ତୁନି। ଭଲ ଲୋକ ଆପଣଙ୍କୁ ଖୁସି ଦିଅନ୍ତି, ଖରାପ ଲୋକ ଅନୁଭବ ଦିଅନ୍ତି। ଅତି ଖରାପ ଲୋକ ଶିକ୍ଷା ଦେଇଯାଆନ୍ତି, ଆଉ ସବୁଠୁ ଭଲ ଲୋକ ସ୍ମୃତି ଦେଇଯାଆନ୍ତି। ଲୁହକୁ ଆଉ କେହି ନୁହେଁ, ବରଂ ତାର କଳଙ୍କ ହିଁ ତାକୁ ନଷ୍ଟ କରିଥାଏ। ଠିକ୍ ସେହିପରି ମଣିଷକୁ ଆଉ କେହି ନୁହେଁ, ବରଂ ତାର ଗର୍ବ ଆଉ ଅହଙ୍କାର ହିଁ ମଣିଷକୁ ନଷ୍ଟ କରିଥାଏ। ଯଦି ଖରାପ ସମୟ ଚାଲିଛି, ତେବେ ଧୈର୍ଯ୍ୟ ଧରନ୍ତୁ। ବେଳେବେଳେ ଜୀବନରେ ସବୁଠାରୁ ଭଲ ଜିନିଷ ପାଇବା ପାଇଁ ସବୁଠାରୁ ଖରାପ ସମୟକୁ କାଟିବାକୁ ପଡ଼ିଥାଏ। ଜୀବନ ହେଉଛି ଗୋଟିଏ ଏମିତି ଗଣିତ ଯାହାକୁ କଷିବା ପାଇଁ ପ୍ରତିଦିନ ଓ ପ୍ରତି ମୁହୂର୍ତ୍ତରେ ନୂଆ ନୂଆ ସୂତ୍ରର ପ୍ରୟୋଗ କରିବା ପାଇଁ ପଡ଼ିଥାଏ। ଗୋଟିଏ ମୁହୂର୍ତ୍ତ ଗୋଟିଏ ଦିନ ବଦଳାଇ ପାରେ, ଗୋଟିଏ ଦିନ ଗୋଟିଏ ଜୀବନ ବଦଳାଇ ଦେଇପାରେ ଏବଂ ଗୋଟିଏ ଜୀବନ ଏହି ପୁରା ଦୁନିଆକୁ ବଦଳାଇ ଦେଇପାରେ। କ୍ରୋଧକୁ ଭଲ ପାଇବା ଦ୍ୱାରା, ଖରାପକୁ ଭଲ ଦ୍ୱାରା, ସ୍ୱାର୍ଥକୁ ଉଦାରତା ଦ୍ୱାରା ଏବଂ ମିଥ୍ୟାବାଦୀକୁ ସତ୍ୟତା ଦ୍ୱାରା ଜିତା ଯାଇପାରେ। ଯେଉଁ ବ୍ୟକ୍ତିର ମନ ଶାନ୍ତ ହୋଇଥାଏ, ଯେଉଁ ବ୍ୟକ୍ତି କହିବା ଏବଂ ନିଜ କାମ କରିବା ସମୟରେ ଶାନ୍ତ ରହିଥାଏ, ସିଏ ସେହି ବ୍ୟକ୍ତି ଅଟେ ଯିଏ ସତ୍ୟକୁ ହାସଲ କରିନେଇଥାଏ ଏବଂ ଯିଏ ଦୁଃଖ କଷ୍ଟରୁ ମୁକ୍ତ ହୋଇସାରିଥାଏ। ଯେଉଁ ବ୍ୟକ୍ତି ନିଜ ଜୀବନକୁ ସମଝଦାରୀ ସହିତ ଜିଇଁଥାଏ, ତାକୁ ମୃତ୍ୟୁକୁ ବି ଡର ଲାଗିନଥାଏ। ଅଜ୍ଞାନୀ ମଣିଷ ଏକ ବଳଦ ସମାନ ହୋଇଥାଏ, ଯିଏ ଜ୍ଞାନରେ ନୁହଁ, ଆକାରରେ ବଢ଼ିଥାଏ। ମାତା ପିତା ହେବା ଅତ୍ୟନ୍ତ ସୁଖଦ ଅନୁଭବ ହୋଇଥାଏ। ଉତ୍ସାହରେ ଜୀବନ ଜୀଇଁବା ଏବଂ ନିଜ ଉପରେ ମହାରତ ହାସଲ କରିବା ଖୁସି ଦେଇଥାଏ। ଖରାପଠୁ ଦୂରରେ ରହିବା ପାଇଁ ଭଲ ଗୁଣର ବିକାଶ କରନ୍ତୁ ଏବଂ ନିଜ ମନକୁ ଭଲ ବିଚାରରେ ଭରି ଦିଅନ୍ତୁ। ଯେଉଁ କାମକୁ କଲେ ବର୍ତ୍ତମାନରେ କଷ୍ଟ ହୁଏ, କିନ୍ତୁ ଭବିଷ୍ୟତରେ ଖୁସି ଦେଇଥାଏ ଏବଂ ତାକୁ କରିବା ପାଇଁ ବହୁତ ଅଭ୍ୟାସର ଦରକାର ହୋଇଥାଏ। ଜ୍ଞାନ ଧ୍ୟାନରୁ ଜନ୍ମ ହୋଇଥାଏ ଏବଂ ଧ୍ୟାନ ବିନା ଜ୍ଞାନ ହଜିଯାଇଥାଏ। ଏଥିପାଇଁ ଜ୍ଞାନର ପ୍ରାପ୍ତି ଏବଂ ହାନି ଏହି ଦ୍ୱିଗୁଣ ମାର୍ଗକୁ ଜାଣି ବ୍ୟକ୍ତି ନିଜକୁ ଏହିପରି ସାଧନା କରିବା ଦରକାର, ଯଦ୍ୱାରା ଜ୍ଞାନର ବୃଦ୍ଧି ହେବ। ଅନ୍ୟ ଲୋକର ଦୋଷ ଦୁର୍ବଳତାକୁ ଦେଖିବା ଅପେକ୍ଷା ନିଜର କର୍ମକୁ ଦେଖ କି ତୁମେ କ'ଣ କରିସାରିଛ ଏବଂ ଆଉ କ'ଣ କରିବାକୁ ବାକି ଅଛି। ଯଦି ତୁମକୁ ଭଲ ସାଥୀ ନ ମିଳେ, ତାହେଲେ ଏକା ଚାଲ। ସେହି ହାତୀ ପରି ଯିଏକି ଏକା ହିଁ ଜଙ୍ଗଲରେ ବୁଲିଥାଏ। ଏକେଲା ରହିବା ବହୁତ ଭଲ ହୋଇଥାଏ, ବଜାୟ ସେହି ଲୋକଙ୍କ ସହିତ ରହିବା ଯିଏ ତୁମ ପ୍ରଗତିରେ ବାଧା ବନିଥାଏ। ତିନୋଟି ଜିନିଷ ଲମ୍ବା ସମୟ ପର୍ଯ୍ୟନ୍ତ ଲୁଚିପାରେ ନାହିଁ, ସୂର୍ଯ୍ୟ, ଚନ୍ଦ୍ରମା ଏବଂ ସତ୍ୟତା। ଯେମିତି ମହମବତୀ ବିନା ନିଆଁରେ ଜଳିପାରେ ନାହିଁ, ଠିକ୍ ସେପରି ମନୁଷ୍ୟ ବି ବିନା ଆଧ୍ୟାତ୍ମିକତାରେ ଜୀବନ ଜୀଇଁ ପାରିବ ନାହିଁ। ବିଚଳିତ ମନବାଲା ବ୍ୟକ୍ତିକୁ ମୃତ୍ୟୁ ସେହିପରି ଭସେଇ ନେଇଥାଏ, ଯେପରି ହଠାତ୍ ଆସିଥିବା ବନ୍ୟା ଗାଁର ଶୋଇଥିବା ଲୋକଙ୍କୁ ଭସାଇ ନେଇ ଚାଲିଯାଏ। ଯେପରି ତୋଫାନ ଗୋଟିଏ ମଜବୁତ ପଥରକୁ ହଲାଇ ପାରେ ନାହିଁ, ଠିକ୍ ସେହିପରି ମହାନ ବ୍ୟକ୍ତି ପ୍ରଶଂସା ବା ଆଲୋଚନା ଦ୍ୱାରା ପ୍ରଭାବିତ ହୋଇନଥାଏ। ପ୍ରତ୍ୟେକ ଦିନ
ଗୋଟିଏ ନୂଆ ଦିନ ହୋଇଥାଏ। ଏହାର କୌଣସି ପାର୍ଥକ୍ୟ ପଡ଼େ ନାହିଁ ଯେ ବିତି ଯାଇଥିବା କାଲି କେତେ କଷ୍ଟଦାୟକ ଥିଲା। ତୁମେ ସବୁବେଳେ ଏକ ନୂଆ ସକାଳର ଆରମ୍ଭ କରିପାରିବ।